ମୋ ନାଁ ହେଉଛି ବିଘ୍ନେଶ୍ୱର ଷଡ଼ଙ୍ଗୀ। ମୋତେ ବରିମାର ମଣ୍ଡଳ ସଭାପତି ରୂପେ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ଦେଇଛନ୍ତି ଆଉ ମୁଁ ନିଶ୍ଚୟ ଭାବରେ ଭଲ ଭାବରେ କାମ କରିବି। ଆମର ବରିମାକୁ ତ ସହର ମାନ୍ୟତା ଡିକ୍ଲାରେସନ୍ କରିଥିଲେ ଗତ ବିଜେଡ଼ି ସରକାର, କିନ୍ତୁ ଆଜି ଯାଏଁ ଏନ୍ଏସି ମାନ୍ୟତା ମିଳିପାରିଲା ନାହିଁ। ମୁଁ ସରକାର ପାଖରେ ବରିମାବାସୀଙ୍କର ପ୍ରତ୍ୟେକ ଜିନିଷ ପହଞ୍ଚାଇବି। ଆଉ ଯখন ଚାଷୀ ଭାଇ ଆମର ବରିମା ବ୍ଲକର ବହୁତ ଚାଷୀ ଏଙ୍କର ପାଇଁ ଏ ଶୀତଳ ଭଣ୍ଡାର ମଧ୍ୟ ନାହିଁ, ଶୀତଳ ଭଣ୍ଡାର ପାଇଁ ଲାଗିବି। ତା ସହିତ ଚାଷୀ ଭାଇମାନଙ୍କର ଯେଉଁ ଚାଷର ସୁବିଧା ଅସୁବିଧା ବିଷୟରେ ରାଜ୍ୟ ସରକାରଙ୍କ ନିକଟରେ ମୁଁ ଗୁହାରି ଜଣାଇବି। ସାର୍ ଏନ୍ଏସି ମଧ୍ୟ ହେବ ଆଉ ନିଶ୍ଚିତ ଏନ୍ଏସି ପାଇଁ ମୁଁ ସରକାରଙ୍କ ପାଖରେ ଯାଇ ପହଞ୍ଚିବି। ସେଇଟା ତ ବହୁତ ଦୁଃଖର ଜିନିଷ, ସ୍ଥାୟୀ ପସନ୍ଦ ଆଜି ଯାଏଁ ହେଇପାରିଲା ନାହିଁ। ଦୁଇଟା ଆମର ଏମ୍ଏଲ୍ଏ ବର୍ତ୍ତମାନ ଏମ୍ଏଲ୍ଏ ଅଛନ୍ତି, ପୂର୍ବତନ ଏମ୍ଏଲ୍ଏ ମଧ୍ୟ ଥିଲେ, କିନ୍ତୁ ଆଜି ଯାଏଁ ସ୍ଥାୟୀ ବସଷ୍ଟାଣ୍ଡ ମଧ୍ୟ ହେଇପାରିଲା ନାହିଁ। ଯେଉଁ ବସଷ୍ଟାଣ୍ଡ ଥିଲା ସେଟା ଲୋକ ମାଡ଼ି ବସିଛନ୍ତି। ତ ମୁଁ ନିଶ୍ଚିତ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ବରିମା ସ୍ଥାୟୀ ବସଷ୍ଟାଣ୍ଡ ଗୋଟେ କରିବେ। ସାର୍ ଶୁଣନ୍ତୁ, ଜୟପୁରରେ ତ ବହୁତ ଦୁର୍ନୀତି ହେଉଛି, ତାର ଶେଷ ସୀମା କିଛି ନାହିଁ। ନିଶ୍ଚିତ ଭାବେ ଆସିବ। 6 ମାସ ଭିତରେ ଆପଣ ଦେଖୁଛନ୍ତି, 6 ମାସ ଭିତରେ ଭିଜିଲାନ୍ସ ଯେଭଳିଆ କାମ କରୁଛନ୍ତି, 6 ମାସ ଭିତରେ 6 ଥର ଲାଗା ଭିଜିଲାନ୍ସ ରାଇଡ୍ ହେଇଛି। ଯେଉଁ ସକ୍ସେସ୍ ହେଇଛି ସେଇଟା ଭାରତୀୟ ଜନତା ପାର୍ଟି ସକ୍ସେସ୍ କରୁଛନ୍ତି। ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଶ୍ରୀମାନ ମୋହନ ଚରଣ ମାଝୀ ଯିଏ ଅଛନ୍ତି, ତାଙ୍କେ ପ୍ରତିଶ୍ରୁତି ଦେଇକିନା ଯାଇଛନ୍ତି ଜଗନ୍ନାଥ ସାଗର କେମିତି ବିକାଶ ହେବ, ସେ କେମିତି ହେବ, ସେ ସବୁ ମଧ୍ୟ ଭାରତୀୟ ଜନତା ପାର୍ଟି ନେତୃତ୍ୱର ହିଁ ବିକାଶ ହେବ। ଆଉ ଯିଏ କହୁଛନ୍ତି କାଲି ତାଙ୍କେ ନାଚିକିନା ଷ୍ଟେଜ୍ ଉପରେ ନାଚନ୍ତୁ, ତାଙ୍କ ଦ୍ୱାରା କିଛି ବି ହେବାର ନାହିଁ। ଭାରତୀୟ ଜନତା ପାର୍ଟି ଯାହା ବି କରିବ ଆମର ସିଏମ୍ ହିଁ କରିବେ। ଆଉ ଯିଏ ବି ଯିଏ ନାଚୁଛନ୍ତି ନାଚନ୍ତୁ। ବିଭିନ୍ନ ଦୁର୍ନୀତିର ଆପଣ ପର୍ଦ୍ଦାଫାଶ କରିବେ କହୁଛନ୍ତି, ଆପଣ ପାଖରେ କ'ଣ ଠୋସ୍? ଶୁଣନ୍ତୁ, ସୂଚନା ଅଛି ବୋଲି ବହୁତ ସୂଚନା ଅଛି। କିଛି ଦିନ ପୂର୍ବେ ବିଜୁ ଜନତା ଦଳ ମ୍ୟୁନିସିପାଲିଟି ଘେରାଉ କରିଥିଲେ। ସେ ମ୍ୟୁନିସିପାଲିଟି ଘେରାଉ କେତେ କାଉନସିଲର ସାମିଲ ଥିଲେ ଆପଣ ନିଜେ ଜାଣିଛନ୍ତି। କ'ଣ ପାଇଁ ସେ